ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଚିଙ୍ଗୁଡ଼ିର ଆଉ ଏକ ନୂଆ ରେସିପି ସେୟାର କରିବି। ଆଗରୁ ବି ଚିଙ୍ଗୁଡ଼ିର ରେସିପି ମୁଁ ସେୟାର କରିସାରିଛି। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ସେସବୁର, ଚାହିଁଲେ ଦେଖିପାରିବେ। ଆଜି ମୁଁ ଚିଙ୍ଗୁଡ଼ିର ମଲାଇକାରୀ ସେୟାର କରିବି। ଏହା ବହୁତ ହି ଟେଷ୍ଟି, ବହୁତ ସହଜ ଉପାୟରେ ବନେଇବା ଏହାକୁ। ବେଶୀ କିଛି ଜିନିଷ ଦରକାର ନାହିଁ। ଯେଉଁ ଜିନିଷ ମୁଁ ୟୁଜ୍ କରିବି ତାହା ସମସ୍ତଙ୍କ ପାଖରେ ପ୍ରାୟ ଆଭେଲେବୁଲ୍ ରହିଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା। ତା ଆଗରୁ କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ ନୂଆ ନୂଆ ରେସିପି ଦେଖିବା ପାଇଁ। ପ୍ରଥମେ ମୁଁ ଏମିତି 9ଟି ଚିଙ୍ଗୁଡ଼ିକୁ ନେଇ ନେଇଛି। ଏହା 250 ଗ୍ରାମର। ଏହାକୁ ମୁଁ ଭଲସେ ବାଛିକି ଭଲସେ ଧୋଇ ନେଇଛି। ଏଥିରେ ହଳଦୀ ଓ ଲୁଣ ଗୋଳେଇ ନେଇଛି। ମୁଁ ଏହାକୁ ପ୍ରଥମେ ଦେଖାଇବା ପାଇଁ ଭାବିନଥିଲି, କିନ୍ତୁ ପରେ ଭାବିଲି ନୂଆ ପ୍ରକାର ରୋଷେଇ କରୁଛି ତ ଆପଣମାନଙ୍କ ସାଥିରେ ସେୟାର କରିଦେବି। ତେଣୁ ମୁଁ ଟିକେ ଲେଟ୍ରେ ସୁଟ୍ କଲି, ସେଥିପାଇଁ ହଳଦୀ ଓ ଲୁଣ ଗୋଳେଇବା ଦେଖାଇ ପାରିଲିନି। ଏବେ ଦେଖନ୍ତୁ, ଲୁଣ ହଳଦୀ ଗୋଳେଇ ସାରିଲା ପରେ ଏବେ ନଡ଼ିଆର ଯେଉଁ ପିଞ୍ଛ ତାକୁ ଛୋଟ କାଟିକି ନେଇ ଚିଙ୍ଗୁଡ଼ିରେ ଏମିତି ଏପଟରୁ ସେପଟକୁ ଫୁଟେଇ ନେଉଛି। କାହିଁକି ନା ଚିଙ୍ଗୁଡ଼ି ତେଲରେ ପଡ଼ିଲା ପରେ ମୋଡ଼ିକି ଛୋଟ ହୋଇଯାଏ, ଏଇଟା ତ ସମସ୍ତେ ଜାଣିଛନ୍ତି। ଏମିତି କାଠିକୁ ପୂରେଇ ଦେଲେ ଚିଙ୍ଗୁଡ଼ି ଏମିତି ସିଧା ହିଁ ରହିଥାଏ, ସୁନ୍ଦର ଦେଖାଯାଏ ରୋଷେଇରେ। ଆପଣମାନେ ଚାହିଁଲେ କାଠି ନ ଦେଇ ଏମିତି ବି କରିପାରିବେ। ଏବେ ମୁଁ ଏହାକୁ ଭାଜି ନେବି। ଆଜି ଆମେ ଚୁଲିରେ ରୋଷେଇ କରିବା। ଚୁଲିରେ ରୋଷେଇ ବହୁତ ଟେଷ୍ଟି ଓ ବହୁତ ଶୀଘ୍ର ହିଁ ରୋଷେଇ ହୋଇଥାଏ। ଏବେ ମୁଁ ଚିଙ୍ଗୁଡ଼ିକୁ କଢ଼େଇରେ ପକାଇ ନେଲି, ଏହାକୁ ଭଲସେ ଭାଜି ନେଉଛି। ଏହା ଏବେ ଭଲସେ ଆମର ଭଜା ହୋଇଯାଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ପୁରା ସିଧା ହିଁ ଅଛି, ଏହା ନାଲି ହୋଇଯାଇଛି ପୁରା। ଏବେ ଏହାକୁ ମୁଁ ବାହାର କରିନେଲି। ଏମିତି ନାଲି କରିକି ସବୁବେଳେ ଭାଜିବେ ଚିଙ୍ଗୁଡ଼ି। ଏବେ ମୁଁ କଢ଼େଇକୁ ମୁଁ ସଫା କରିନେଇଛି। ଏବେ ଏଥିରେ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଲା ପରେ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଚିନି ଦେଲି। ଚିନି ଦେଲେ କଲର୍ ଭଲ ଆସିଥାଏ। ଚିନିରୁ ଏମିତି ଲାଲି କଲର୍ ଉପରକୁ ଆସିଲା ପରେ ଏବେ ଏଥିରେ ମୁଁ 3ଟି ଗୁଜୁରାତି, 2ରୁ 3ଟି ଡାଲଚିନି ଓ ଲବଙ୍ଗ 3ରୁ 4ଟି ମୁଁ ଏବେ ପକାଇବି। ଏହା ଟିକେ ଫୁଟିଲା ପରେ 12ରୁ 15ଟି ଭୃସଙ୍ଗ ପତ୍ର ପକାଇ ନେଲି। ଭୃସଙ୍ଗ ପତ୍ରର କଲର୍ ଟିକେ ଚେଞ୍ଜ ହେଲା ପରେ ଏବେ ଏଥିରେ ସରୁ ସରୁ କାଟିକି ରଖିଥିବା ମୁଁ 3ଟି ପିଆଜକୁ ପକାଇ ନେଉଛି। ପିଆଜ ପୁରା ବ୍ରାଉନ୍ କଲର୍ ହେବା ଯାଏ ଆମେ ଭାଜିବା। ଏବେ ପିଆଜର କଲର୍ ପୁରା ବ୍ରାଉନ୍ କଲର୍ ଆସିଯାଇଛି। ଏମିତି ଷ୍ଟେଜ୍ରେ ମୁଁ ରସୁଣର ପେଷ୍ଟ 1 ଚାମଚ ପକାଇଲି। ଏହାକୁ ଏବେ ଭଲସେ ଭାଜିବି ନାଲି ହେବା ଯାଏ। ରସୁଣର କଞ୍ଚା ବାସ୍ନା ଯିବା ଯାଏ ଏମିତି ଭାଜିବା। ଖୁସୁଣରେ ଏମିତି ସବୁବେଳେ ଗୋଳଉଥିବା, ନହେଲେ ଏହା ପୋଡ଼ିଯିବ। ରସୁଣକୁ ଭଲସେ ଭାଜି ନେବା। ରସୁଣ ଟିକେ ଲାଲି କଲର୍ ଆସିଗଲେ ଏଥିରେ ଏବେ ମୁଁ 1 ଚାମଚ ଅଦା ବଟା ପକାଇ ନେଲି। ଏହାକୁ ଏବେ ଭଲସେ ଭାଜିବା। ଅଦା, ରସୁଣ ଓ ପିଆଜ ଏମିତି ଭଲସେ ଭଜା ହେଲା ପରେ ବା ଏହାର କଲର୍ ଏମିତି ଲାଲି ହେଇଗଲା ପରେ ଏବେ ଗୋଟିଏ ବିଲାତିକୁ କାଟିକି ମୁଁ ପକାଇ ନେଲି। ମସଲାର କଲର୍ ଦେଖିପାରୁଥିବେ, ଏମିତି କଲର୍ ଆସିଲା ପରେ ହିଁ ବିଲାତିଟିକୁ ପକାଇ ନେବେ। ଏହାକୁ ସଫ୍ଟ ହେବା ଯାଏ ମୁଁ ଭାଜିଲି। ବିଲାତି ସଫ୍ଟ ହେଲା ପରେ ଏବେ ମୁଁ 3 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଲି। ଏଥିରେ ଲଙ୍କାଗୁଣ୍ଡ ଆପଣମାନଙ୍କ ଚଏସ୍ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଲି। ଏଇଟା ଗରମ ମସଲା ଗୁଣ୍ଡ, ରୁଚିର ଗରମ ମସଲା ଗୁଣ୍ଡ, ଏଇଟା 1 ପାଉଚ୍ ମୁଁ ପୁରା ଦେଇଦେଲି। ଏବେ ଏହାକୁ ଗୋଳେଇ ନେବି। ମସଲାକୁ ମୁଁ ଭଲସେ ମିକ୍ସ କରିନେବି। ମସଲା ଭଲସେ ମିକ୍ସ ହେଲା ପରେ ଏବେ ଏଥିରେ ଗୋଟେ ଫାଳ ନଡ଼ିଆକୁ କୋରିକି ତା'ର ରସ ବାହାର କରିନେଇଛି, ତାକୁ ମୁଁ ପକାଇ ନେଉଛି। ନଡ଼ିଆକୁ କୋରିକି ଗୋଟିଏ ବେଲାରେ 2 କପ୍ ଉଷୁମ ପାଣିରେ ଏହାକୁ 5ରୁ 10 ମିନିଟ୍ ଆଗରୁ ପକାଇ ନେଇଥିଲି। ପାଣି ଥଣ୍ଡା ହେଲା ପରେ ସେଥିରୁ ନଡ଼ିଆକୁ ଭଲସେ ଚିପୁଡ଼ି ନେଲି, ତାପରେ ଏହାକୁ ଛାଣି ନେଇଥିଲି। ଏହାକୁ ପକାଇଲା ପରେ ଏହାକୁ ଫୁଟିବା ପାଇଁ ଛାଡ଼ିବା। ନଡ଼ିଆର ରସ ଯେମିତି ମସଲା ସହିତ ବଢ଼ିଆ ସେ ମିକ୍ସ ହୋଇଯିବ। 5ରୁ 10 ମିନିଟ୍ ଏହାକୁ ଏମିତି ଗୋଳଉଥିବା। ନଡ଼ିଆ ରସରେ ଯେତିକି ଆମେ ପାଣି ମିଶାଇଥିଲେ ତାହା ଶୁଖିଗଲାଣି। ନଡ଼ିଆ ରସ ଏବେ ମସଲା ସହିତ ବଢ଼ିଆ ସେ ମିକ୍ସ ହୋଇଯାଇଛି। ଏମିତି ଷ୍ଟେଜ୍ରେ ମୁଁ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇ ନେଉଛି। ଚିଙ୍ଗୁଡ଼ି ସବୁ ପକାଇ ନେଲା ପରେ ଏହାକୁ 2ରୁ 3 ମିନିଟ୍ ପାଇଁ ଆମେ ଗୋଳେଇ ନେବା। ଭଲସେ ଗୋଳେଇ ନେଲା ପରେ ଏବେ ଏଥିରେ ମୁଁ ପାଣି ଦେଇଦେବି। ପାଣି ନିଜ ନିଜ ପସନ୍ଦ ଅନୁସାରେ ଦେବେ, ଯେମିତି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ୟୁଜ୍ କରିବେ। ଏହାକୁ ଭଲସେ ଗୋଳେଇ ନେବି। ଏହାକୁ ଭଲସେ ଆମେ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଭଲସେ ଫୁଟି ଆସିଲାଣି। ଏବେ ଏଥିରେ ଆଉ ଥରେ ମୁଁ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେଲି, ଟିକେ ବଢ଼ିଆ ବାସ୍ନା ଆସିବା ପାଇଁ। ଏବେ ଏହାକୁ ମୁଁ ବାହାର କରିନେଉଛି। ମୁଁ ବାହାର କରିନେଇଛି। ଏବେ ରେଡ଼ି ଆମର ପ୍ରନ୍ ମଲାଇକାରୀ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଧନ୍ୟବାଦ।